ଏବେ ତ 4-5 ଦିନ ହେଲା ବନ୍ଦ ଅଛି, ନହେଲେ ସିଏ ପ୍ରତିଦିନ ତ ଆଗରୁ ଡ୍ୟୁଟି ଆସୁଥିଲେ, ପୁଣି ଡ୍ୟୁଟି ଆସନ୍ତି, ଡ୍ୟୁଟିରେ ତାଙ୍କର ଯାଆନ୍ତି, ଯେମିତି ଡ୍ୟୁଟି କରିବା କଥା ଡ୍ୟୁଟି କରନ୍ତି। ଆଚ୍ଛା, ଆଉ ଯାହା ବି ଗାଁରେ ବି କିଛି ପ୍ରୋବ୍ଲେମ ପଶୁ ପକ୍ଷୀଙ୍କର ହେଲା କହିଲେ ବି ସେ ଯାଇକି ଟ୍ରିଟମେଣ୍ଟ ବି କରନ୍ତି। ହଁ, ସେମିତି ତାଙ୍କର ତାଙ୍କ କାମ ଯାହା କରିବା କଥା ସେ କରନ୍ତି, ଆମ ସାମ୍ନାରେ ତ ଭଲ ଯେମିତି ବ୍ୟବହାର କରିବା କଥା ସେମିତି ବ୍ୟବହାର କରନ୍ତି, କିଛି ସେମିତି କିଛି ପେସେଣ୍ଟ ମାନେ ସେ ଏମିତି 3-4 ଦିନ ତଳେ ଆମର ଟିକେ ଟେନସନରେ ସକାଳୁ ବସିଥିଲା ଭଳିଆ ଲୋକ ଦେଖିଥିଲେ ବୋଲି କହୁଥିଲେ 4-5 ଦିନ ତଳେ, ସେଇଟା ହେଉଛି ଶୁଣିବାକୁ ମିଳିଥିଲା। ସେମିତି ଆମେ ଜାଣିନେ କି ଯେତେବେଳେ ନ୍ୟୁଜ୍ ଆସିଲା କି ଏମିତି ଏମିତି କଥା, ତ ତାପରେ କହିଲେ ଯେ ନା ସେ ସେଦିନ ସକାଳୁ ଏମିତି ସେଠି ବସିଥିଲେ ବୋଲି ଦେଖିଥିଲେ। ଆମର ସେଇ ରାସ୍ତା ସାଇଡ଼ରେ ମର୍ଣ୍ଣିଂ ୱାର୍କ ଯେମିତି ସବୁ ଲୋକ ଯାଆନ୍ତି ସେ ସାଇଡ଼ରେ ସକାଳୁ ପୁରା ବସିଥିଲେ ମୁଣ୍ଡରେ ହାତ ଦେଇକି ଲୋକ ଦେଖିଥିଲେ, ସେଇ କଥା ଆମେ ଶୁଣିଥିଲେ, ମୁଁ ନିଜେ ବି ଦେଖିନାହିଁ। ଲୋକ ଯାହା କହିବା କଥା ସ୍ୱଭାବରେ କେମିତି ଆପଣଙ୍କୁ କେମିତି ଲାଗେ? ଲୋକ ହିସାବରେ ଭଲ, ତାଙ୍କ ଡ୍ୟୁଟି ସେ ଆସନ୍ତି, ଲେଡ଼ିଜ୍ ଯେହେତୁ ତାଙ୍କ ଡ୍ୟୁଟି ଆସନ୍ତି, ଡ୍ୟୁଟି କରନ୍ତି, ଡ୍ୟୁଟି କରିକି ସେ ଯେମିତି ଟାଇମ୍ ଟୁ ଟାଇମ୍ ଯେମିତି କରିବା କଥା କରନ୍ତି। ଆଉ ପୋଲିସ ଆସି ଖୋଜୁଥିଲା ବୋଲି ଯାହା କହିବେ? ନା, ସେଟା କାଇଁ ମୁଁ ଦେଖିନାହିଁ, ଆଉ ସେମିତି ଶୁଣିବାକୁ ବି କାଇଁ ମିଳିନି, ଯଦି ଆସିଥିବେ କୋଉ ଟାଇମ୍ରେ। ଦିମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ ଜନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଜନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ୍ 9337333999।